ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ସଂକଳନକୁ ସ୍ୱାଗତ। ଆଜି ଜାଣିବା ଆଉ ଏକ ନୂଆ ବିଷୟରେ, ଜେ ନାମର ଲୋକଙ୍କ କିଛି ଖାସ୍ କଥା। ତୁରନ୍ତ ଜାଣନ୍ତୁ, ନହେଲେ ପଛରେ ପସ୍ତାଇବେ। ହିନ୍ଦୁ ଧର୍ମରେ ପ୍ରତ୍ୟେକ ବ୍ୟକ୍ତିଙ୍କ ନାମକରଣ ସେମାନଙ୍କ ରାଶିର କୁଣ୍ଡଳ ଆଧାରରେ କରାଯାଇଥାଏ। ସେଥିରେ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ସେମାନଙ୍କ ନାମର ବହୁତ ଅଧିକ ଗୁରୁତ୍ୱ ରହିଥାଏ, କାରଣ ନାମର ପ୍ରଥମ ଅକ୍ଷର ବ୍ୟକ୍ତିର ଜୀବନ ଉପରେ ବହୁତ ପ୍ରଭାବ ପକାଇଥାଏ। ନାମର ପ୍ରଥମ ଅକ୍ଷରରୁ ସେହି ବ୍ୟକ୍ତିର ବ୍ୟକ୍ତି ବିଶେଷ ବିଷୟରେ ଜଣାପଡ଼ିଯାଇଥାଏ। ତେବେ ନାମର ପ୍ରଥମ ଅକ୍ଷର ଜେ ଲେଟରରୁ ଆରମ୍ଭ ହେଉଥିଲେ ସେହି ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ କିପରି ହୋଇଥାଏ, ଚାଲନ୍ତୁ ଜାଣିବା। ଜେ ଅକ୍ଷରରୁ ଯେଉଁ ଲୋକମାନଙ୍କର ନାମ ଆରମ୍ଭ ହୋଇଥାଏ, ସେମାନଙ୍କ ମୁହଁ ସବୁବେଳେ ହସ ହସ ଓ ପ୍ରଫୁଲ୍ଲିତ ରହିଥାଏ। ତେଣୁ ଏମାନଙ୍କୁ ଦେଖିଲେ ମନରେ ଏକ ଭଲ ଭାବନା ଚାଲି ଆସିଥାଏ। ତେବେ ଏମାନେ ଖାଲି ରୂପରେ ନୁହେଁ, ବରଂ ଏମାନଙ୍କ ହୃଦୟ ମଧ୍ୟ ସେତିକି ସଫା ଓ କୋମଳ ହୋଇଥାଏ। ଜେ ଲେଟରରୁ ଯେଉଁମାନଙ୍କ ନାମର ଆରମ୍ଭ ହୋଇଥାଏ, ଏମାନଙ୍କ ସହ ଜଡ଼ିତ ହୋଇ ରହିଥିବା ପ୍ରତ୍ୟେକଟି ସମ୍ପର୍କକୁ ଏମାନେ ଭଲ ଭାବେ ନିଭାଇଥାନ୍ତି। ସେଥିପାଇଁ ତ ଏହି ଲୋକମାନେ ଅନ୍ୟ ସମସ୍ତଙ୍କର ବହୁତ ପ୍ରିୟ ହୋଇଥାନ୍ତି। ଏମାନେ ଯାହା ଜାଣିବାକୁ କି ଶିଖିବାକୁ ଚାହିଁଥାନ୍ତି। ଜେ ଲେଟରରୁ ଯେଉଁମାନଙ୍କର ନାମର ଆରମ୍ଭ ହୋଇଥାଏ, ଏମାନଙ୍କ ସହ ଜଡ଼ିତ ହୋଇ ରହିଥିବା ପ୍ରତ୍ୟେକଟି ସମ୍ପର୍କକୁ ଏମାନେ ଭଲ ଭାବେ ନିଭାଇଥାନ୍ତି। ସେଥିପାଇଁ ତ ଏହି ଲୋକମାନେ ଅନ୍ୟ ସମସ୍ତଙ୍କର ବହୁତ ପ୍ରିୟ ହୋଇଥାନ୍ତି। ଏମାନେ ଯାହା ଜାଣିବାକୁ କି ଶିଖିବାକୁ ଚାହିଁଥାନ୍ତି, ସେମାନେ ଅନ୍ୟର ସାହାଯ୍ୟ ଅପେକ୍ଷା ନିଜେ ସବୁବେଳେ କରିବା ପାଇଁ ଚେଷ୍ଟା କରିଥାନ୍ତି। ଏମାନଙ୍କ ପାଖରେ ଯାହା ବି ରହିଥାଏ, ସେମାନେ ନିଜେ ତାହା ଅର୍ଜନ କରିଥାନ୍ତି। ଏମାନେ ଜୀବନକୁ ବହୁତ ସୁନ୍ଦର ଭାବେ ବୁଝିଥାନ୍ତି। ତେଣୁ ସେମାନେ ଜୀବନକୁ ଖୁବ୍ ସୁନ୍ଦର ଭାବେ ବଞ୍ଚିବାକୁ ଭଲ ପାଇଥାନ୍ତି। ଏମାନେ ସବୁବେଳେ ସ୍ୱତନ୍ତ୍ର ରହିବାକୁ ଭଲ ପାଇଥାନ୍ତି। ଏଥିସହ ଅନ୍ୟକୁ ସ୍ୱତନ୍ତ୍ର ଭାବେ ବଞ୍ଚିବାକୁ ପ୍ରେରଣା ଦେଇଥାନ୍ତି। ଏହି ଜେ ନାମର ଲୋକ ନିଜ କ୍ୟାରିୟର ତଥା ଭବିଷ୍ୟତକୁ ନେଇ ବହୁତ ସତର୍କ ରହିଥାନ୍ତି। ନିଜ କାର୍ଯ୍ୟକ୍ଷେତ୍ରରେ ଏମାନେ ଉଚ୍ଚ ପଦବୀରେ ରହିଥାନ୍ତି। ଏମାନେ ପରିଶ୍ରମ ଅପେକ୍ଷା ଅଧିକ ବୁଦ୍ଧି ଖଟାଇ କାର୍ଯ୍ୟରେ ଅଧିକ ସଫଳତା ପାଇବା ପାଇଁ ପ୍ରୟାସ କରିଥାନ୍ତି। ଏମାନଙ୍କୁ ସମାଜର ସବୁ ଜ୍ଞାନ ଜଣା ରହିଥାଏ। ହେଲେ ସମାଜର କଥାରେ ଅଧିକ ଗୁରୁତ୍ୱ ନ ଦେଇ ନିଜ ଉପରେ ଏମାନେ ଅଧିକ ଖର୍ଚ୍ଚ କରିଥାନ୍ତି।